ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଦୀପକନ୍ୟା। ତ ଓଡ଼ିଶାକୁ ଆସୁଛି ସାଇକ୍ଲୋନ ଦାନା। ତ ବାତ୍ୟା ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ ହେଉଛି ଆମର ରାଉରକେଲା। ତ ସମସ୍ତଙ୍କୁ ଅନୁରୋଧ ଅଛି କି ଆପଣମାନେ ରାଉରକେଲାକୁ ଚାଲି ଆସନ୍ତୁ। ଆଉ ସରକାରଙ୍କୁ ବି ଅନୁରୋଧ ଅଛି କି ସମସ୍ତଙ୍କୁ ଆଣିକି ରାଉରକେଲାରେ ଛାଡି ଦିଆଯାଉ ଆଉ ତାଙ୍କ ପାଇଁ ରିଲିଫ ବି ଦିଆଯାଉ। ଆଉ ବାତ୍ୟା ସରିଲେ ନେଇକି ଆପଣମାନେ ଘରେ ନେଇକି ଛାଡ଼ିଦେବେ। ଜୟ ଜଗନ୍ନାଥ, ଜୟ ଅଠରଦଉଳ। କଣ ଦେବକନ୍ୟା ଭୁଲଭାଲ କହୁଛୁ ବେ? ରାଉରକେଲା ପଟେ ଯିବ, ସେଟା କଣ ସୁରକ୍ଷିତ ଜାଗା କି? ସେଠି ତ ବସେଇବ। ଆମର ମୟୂରଭଞ୍ଜ ପଟେ ଆମ ଶିମିଳିପାଳ ଜଙ୍ଗଲକୁ ଆସୁନ, ସେଠି ଆବା ବି ବାଜିବ ନାହିଁ ଆଉ ପାଣି ବି ଆସିବ ନାହିଁ। ଆଉ ମୁଁ ବି ସରକାରକୁ ଅନୁରୋଧ କରୁଛି, ଆଉ ଆମର ଶିମିଳିପାଳକୁ ସେଠି ଆସନ୍ତୁ। ଆଉ ସେଠି କିଛି ପ୍ରୋବ୍ଲେମ ହବ ନାହିଁ। ଆଉ ଖାଇବାର ଦାୟିତ୍ୱଟା ମୁଁ କରିବି, ଠିକ ଅଛି? ଆମର ସେଠି କଲୋନୀ ଘର ଗୁଡା ଅଛି, ସେ କଲୋନୀ ଘର ଗୁଡାରେ ବି ରହିପାରିବେ, ନହେଲେ ତିରପାଳ ଟାଙ୍ଗିବା ଆଉ। ବୁଝିହେଲା? ଆଉ ଦେବକନ୍ୟା, ତୁ ମିଛ କହୁଛୁ ବେ। ଏମିତି କଣ ହୁଏ କି? ଯେତିକି ଜାଣିବୁ ସେତିକି କହିବୁ ନା ଆଉ।